ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା। ଭଗବାନ ଆପଣଙ୍କୁ ଭଲରେ ରଖିଥିବେ ବୋଲି ମୋର ସମ୍ପୂର୍ଣ୍ଣ ଭାବରେ ଆଶା। ଆଉ ମୋର ଫ୍ରେଣ୍ଡସ୍ କି ଆପଣମାନେ ଦେଖିଥିବେ, ଯେତେବେଳେ ଆପଣ ବାଇଗଣ ଚାଷ କରୁଛନ୍ତି ତ କାଣ୍ଡ ବିନ୍ଧା ଲାଗୁଛି, ଝାଉଁଳିଆ ରୋଗ ଲାଗୁଛି ଆଉ ଆପଣମାନେ ତାର କିଛି ପ୍ରତିକାର କରିବାରେ ସକ୍ଷମ ନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଗୁଡ଼ ସହିତ ସୋଲଜରକୁ ୟୁଜ୍ କରନ୍ତୁ। ନିଶ୍ଚିତ ଭାବରେ ଭଲ ଫଳ ଆସିବ। ମୁଁ ମୋର ଏ ବଗିଚାରେ ଲାଗିଥିଲା ଭେଣ୍ଡିରେ ଆଉ ବାଇଗଣରେ ଲାଗିଥିଲା କାଣ୍ଡ ବିନ୍ଧା। ଆଉ କାଣ୍ଡ ବିନ୍ଧାରେ ମୁଁ ସୋଲଜର ୟୁଜ୍ କରିଥିଲି। କାଣ୍ଡ ବିନ୍ଧା, ଝାଉଁ ରୋଗ ଏଇଟା ଆଉ ବୁନ୍ଦର ଏଇଟା ଲାଗିବ, ପୁରା ଚେରରୁ ଆସିବ। ଆଉ ଯେଉଁଟା କାଣ୍ଡ ବିନ୍ଧା, ଏମିତି କାଣ୍ଡରୁ ଆସିବ। ଏଭଳି ରୋଗ ପାଇଁ ଆଉ ଗୋଟେ ଦେଖାଉଛି, ଯେଉଁଟା କାଣ୍ଡରୁ ହେଉଛି। ଏଇଟା ହେଉଛି କାଣ୍ଡ ବିନ୍ଧା, ଝାଉଁ ରୋଗ ଏଇଟା। ଏଇଭଳି ରୋଗ ପାଇଁ ଆପଣଙ୍କ ଗୁଡ଼, କିଛି ଗୁଡ଼ ସହିତ ସୋଲଜରକୁ ସ୍ପ୍ରେ କରନ୍ତୁ। ନିଶ୍ଚିତ ଭାବରେ ତାର କିଛି ଉପକାର ଅଛି। ଆଉ ଗୁଡ଼ ୟୁଜ୍ କରିଥିଲେ, ଆପଣମାନେ ନିଶ୍ଚିତ ଭାବରେ ଗୁଡ଼ ସହିତ ସୋଲଜରକୁ ୟୁଜ୍ କରନ୍ତୁ। ପୁରା ପୁରି ଭାବରେ ଗୋଟେ 2 ଦିନ ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ରେଜଲ୍ଟ ଆସିଯିବ। ଗଛର ଗ୍ରୋଥ୍ ସହିତ ଗଛର ସୌନ୍ଦର୍ଯ୍ୟ ଆସିବ, ପୁରା ଷ୍ଟ୍ରଙ୍ଗ ହେଇକରି ରହିବ। କାହିଁକିନା ଗୁଡ଼ ତାର ଯେଉଁ ମିଠା ଅଂଶ ଅଛି, ମିଠା ଅଂଶ ଥିବା ହେତୁ ଲାର୍ଭା ଯେଉଁ ରହୁଛି ପୋକର, ସେ ଧୀରେ ଧୀରେ ବାହାରକୁ ଆସିବ। ଆସିଲେ କେମିକାଲ ଯେଉଁ ଆମେ ସୋଲଜର କୀଟନାଶକ ସ୍ପ୍ରେ କରିଛୁ, ତାର ସ୍ପର୍ଶରେ ସେ ଲାର୍ଭାଟା ବାଜିବ। ଏ ଯେଉଁ ଛୁଆ ଯେଉଁ ହେବ ଅଣ୍ଡାରୁ, ସେ ଛୁଆ ସେ ଇଏରେ ଲାଗିଯିବ, କେମିକାଲରେ, ମେଡ଼ିସିନରେ, ତ ସେଇଟା ନଷ୍ଟ ହେଇଯିବ। ତ ଆପଣମାନେ ନିଶ୍ଚିତ ଭାବରେ ଲାର୍ଭାକୁ ଖତମ କରିବାକୁ, ରୋଗ ମୁକ୍ତ କରିବାରୁ, ଗଛ ସୁସ୍ଥ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଗୁଡ଼ ସହିତ ସୋଲଜରକୁ ୟୁଜ୍ କରନ୍ତୁ। ଆଉ ଆପଣଙ୍କ ଗଛ ସୁସ୍ଥ ରଖିବାରେ ସାହାଯ୍ୟ କରିବ ସେ ସୋଲଜରଟା। ଆଉ ଏମିତି ଆପଣମାନେ ଦେଖୁଥାନ୍ତୁ ଗୋକୁଲ ଫାର୍ମିଂକୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ, ନୂଆ ନୂଆ ରୋଗର ପ୍ରତିକାର ଜାଣିବା ପାଇଁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ଦେଖୁଥିଲେ ଫଲୋ କରନ୍ତୁ ଆଉ ଜାଣନ୍ତୁ ଚାଷବାସ ଉପରେ ଟେକ୍ନିକ୍ ଖବର, ଟେକ୍ନିକ୍, ରୋଗର ପ୍ରତିକାର। ଆଉ ଏମିତି ଦେଖୁଥାନ୍ତୁ ଗୋକୁଲ ଫାର୍ମିଂକୁ। ଆଉ ଆପଣଙ୍କର ସୁଖମୟ ହଉ, ଚାଷରେ ପୁରା ଉନ୍ନତ ଆସୁ। ଜୟ ଜଗନ୍ନାଥ।